ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ବହୁ ତୁରନ୍ତ ପାଆନ୍ତୁ। ପେଟିଏମ୍ କ୍ୟାସ୍ 50 ଟଙ୍କା, ଜଲ୍ଦି କରନ୍ତୁ। ଆସୁ ଅଛି ସବୁଠୁ ଭୟଙ୍କର ଭାଇରସ। 36 ଘଣ୍ଟାରେ ପୁରା ଦୁନିଆରେ ହୋଇପାରେ 8 କୋଟିଙ୍କର ମୃତ୍ୟୁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜାରି କଲା ହାଇ ଆଲର୍ଟ। ହ୍ୟାଲୋ ଫ୍ରେଣ୍ଡ, ମୁଁ ରାନୀ, ଆପଣମାନେ ଦେଖୁଛନ୍ତି SLTV ଓଡ଼ିଆ। 1918 ମସିହାରେ ଏହିପରି ଏକ ଫ୍ଲୁ ପୁରା ଦୁନିଆରେ ବ୍ୟାପି ଥିଲା, ଯାହା କାରଣରୁ 5 କୋଟିରୁ ବି ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ଏହି ଭାଇରସ ତାଠାରୁ ବି ଆହୁରି ଭୟଙ୍କର। ଆଗକୁ ଦୁନିଆ ଉପରେ ଗୋଟେ ବଡ଼ ବିପଦ ମାଡ଼ି ଆସୁଛି। ଏହି ବିପଦ ଏକ ଭୟଙ୍କର ଭାଇରସ ଅଟେ, ଯାହାକି ପବନରେ ମିଶି 36 ଘଣ୍ଟାରେ ପୁରା ଦୁନିଆକୁ ବ୍ୟାପି ଯିବ ବୋଲି କୁହାଯାଇଛି। ଏହି ଭାଇରସ ପାଇଁ 8 କୋଟି ଲୋକଙ୍କର ମୃତ୍ୟୁର ଆଶଙ୍କା ରହିଛି। ଏହି ଭାଇରସ ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ର ପୂର୍ବ ପ୍ରମୁଖ ଆଲର୍ଟ ଜାରି କରିଛନ୍ତି। ଏହାକୁ ବର୍ତ୍ତମାନର ସବୁଠୁ ବଡ଼ ଭୟଙ୍କର ଫ୍ଲୁ ବୋଲି କହିଛନ୍ତି। ବିଶେଷଜ୍ଞ ଅନୁଯାୟୀ 1918ରେ ସ୍ପେନିସ୍ ଫ୍ଲୁ ମହାମାରୀ ପାଇଁ ଦୁନିଆରେ 1/3 ଲୋକଙ୍କୁ ସଂକ୍ରମିତ କରିଥିଲା। 1918 ଫ୍ଲୁ ପାଇଁ 5 କୋଟି ଲୋକଙ୍କ ମୃତ୍ୟୁ ହୋଇଥିଲା। ଏବେ ଯେଉଁ ଫ୍ଲୁ ଆସିବାର ଅଛି, ତାହା 1918 ମସିହାରେ ବ୍ୟାପି ଥିବା ଫ୍ଲୁ ଠାରୁ ବହୁତ ଭୟଙ୍କର ହୋଇଛି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଏହି ଫ୍ଲୁ ଏଥିପାଇଁ ବି ବହୁତ ଭୟଙ୍କର ହେବ, କାହିଁକି ନା ସ୍ପେନିସ୍ ଫ୍ଲୁ ସମୟରେ ଲୋକେ ଏତେ ଭ୍ରମଣ କରୁନଥିଲେ ଯେତେ ଆଜିକା ବେଳେ କରୁଛନ୍ତି। ଏହା ଅନୁସାରେ ଆସନ୍ତା ଫ୍ଲୁ ବହୁତ ଭୟଙ୍କର ହେବ ଓ ମାତ୍ର 36 ଘଣ୍ଟାରେ ପୁରା ଦୁନିଆରେ ବ୍ୟାପିବ ବୋଲି କୁହାଯାଇଛି। ବିଶ୍ୱ ପୂର୍ବ ଚିପ୍ର ନେତୃତ୍ୱରେ ଦ ଗ୍ଲୋବାଲ୍ ପ୍ରିପେୟାର୍ଡନେସ୍ ମନିଟରିଂ ବୋର୍ଡର ସ୍ୱାସ୍ଥ୍ୟ ବିଶେଷଜ୍ଞ ଟିମ୍ ନିଜ ଏହି ରିପୋର୍ଟକୁ ସବୁ ଦେଶର ନେତାମାନଙ୍କୁ ସତର୍କ ରହିବା ପାଇଁ ଆବଶ୍ୟକୀୟ ସୂଚନା ପଠାଇଛନ୍ତି। ବୁଧବାର ଦିନ ଜାରି ହୋଇଥିବା ରିପୋର୍ଟରେ କୁହାଯାଇଛି, ସାରା ଦୁନିଆରେ ବ୍ୟାପିବାକୁ ଯାଉଥିବା ଏହି ମହାମାରୀ ସତ୍ୟ ଅଟେ। GPMB ଜାରି କଲା ହାଇ ଆଲର୍ଟ। ଏହି ଭୟଙ୍କର ଭାଇରସ ପାଇଁ ଆଲର୍ଟ ଜାରି କରୁଥିବା ସଂସ୍ଥା ଦ ଗ୍ଲୋବାଲ୍ ପ୍ରିପେୟାର୍ଡନେସ୍ ମନିଟରିଂ ବୋର୍ଡରେ ନେତୃତ୍ୱ ନରୱେର ପୂର୍ବ ପ୍ରଧାନମନ୍ତ୍ରୀ ବା WHO ର ମହାନିର୍ଦ୍ଦେଶକ ଡକ୍ଟର ଗ୍ରୋ ହାର୍ଲେମ୍ ବ୍ରଣ୍ଡଲେଡିଂ ଓ ଇଣ୍ଟରନ୍ୟାସନାଲ୍ ଫେଡେରେସନ୍ ଅଫ୍ ରେଡ୍ କ୍ରସ୍ ଓ ରେଡ୍ କ୍ରିସେଣ୍ଟ ସୋସାଇଟିଜ୍ର ଆହ୍ଲାଦଜ ଆଶୟ କରୁଛନ୍ତି। ଏହି ଭୟଙ୍କର ଭାଇରସ ପବନ ଦ୍ୱାରା ନିଶ୍ୱାସରୁ ଦେହ ଭିତରେ ବ୍ୟାପିବ ବୋଲି କୁହାଯାଇଛି। ଆଗରୁ ଏହା ବ୍ୟତୀତ ଅନ୍ୟ ଭାଇରସମାନ ମଧ୍ୟ ଆମ ଦେଶରେ ବ୍ୟାପିଛି, କିନ୍ତୁ ବିଶେଷଜ୍ଞ କହିବା ଅନୁଯାୟୀ ଏହି ଭାଇରସ ସବୁଠାରୁ ଖତରନାକ ଭାଇରସ, ଯାହା 5-8 କୋଟି ଜୀବନ ନେବାର ସମ୍ଭାବନା ରହିଛି। ଏଥିପାଇଁ ପ୍ରତିମନ୍ତ୍ରୀଙ୍କୁ ସଚେତନ କରାଇଛି ସ୍ୱାସ୍ଥ୍ୟ ବିଭାଗ। ତ ଫ୍ରେଣ୍ଡ, ଆପଣମାନେ ଏହି ଭିଡ଼ିଓ ଜରିଆରେ ନିଶ୍ଚୟ ସଚେତନତା ପାଇଥିବେ। ଏହି ଭିଡ଼ିଓ ଦେଖି ଆପଣମାନେ ମଧ୍ୟ ସଚେତନ ରୁହନ୍ତୁ ଏବଂ ଏହାର କିଛି ନିରାକରଣ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ଲାଇକ୍ ଏବଂ ଶେୟାର କରିବା ଭୁଲିବେନି। ତ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।